ଭୁବନେଶ୍ୱରରେ ନୂଆ ରେଳ ଷ୍ଟେସନର କାର୍ଯ୍ୟାଳୟ ଲୋକାର୍ପିତ। ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ ଏବଂ ସଂରକ୍ଷିତ ଅଣସଂରକ୍ଷିତ ଟିକେଟିଂ ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ରାଜେନ ଗୋହାଇ। ଏଥିସହିତ ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ସାକ୍ଷୀ ଗୋପାଳ ରେଳ ଷ୍ଟେସନର ଟିକେଟ୍ କାଉଣ୍ଟର ସହିତ ନୂଆ କାର୍ଯ୍ୟାଳୟର ମଧ୍ୟ ଉଦ୍ଘାଟନ ହୋଇଛି। ଭୁବନେଶ୍ୱର ରେଳ ଷ୍ଟେସନ ପାଇଁ 1,97,00,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସାକ୍ଷୀ ଗୋପାଳ ଷ୍ଟେସନ ପାଇଁ 1,55,00,000 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଖୁବ୍ ଶୀଘ୍ର ଭୁବନେଶ୍ୱର ରେଳ ଷ୍ଟେସନରେ 6 କୋଟି ଟଙ୍କା ବ୍ୟୟରେ 6 ଫୁଟ ଓସାରର ଫୁଟଓଭର ବ୍ରିଜ୍ ନିର୍ମାଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତେବେ ନୂଆ ନିଷ୍ପତ୍ତି ମୁତାବକ ପ୍ରକଳ୍ପ ପାଇଁ 80% ଜମି ଅଧିଗ୍ରହଣ ହେଲେ ରେଳ ପ୍ରକଳ୍ପ କାମ ଆରମ୍ଭ ହେବ ବୋଲି କହିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ। ସେହିପରି 2017-18 ବର୍ଷରେ ରେଳର ବିକାଶ ପାଇଁ ଓଡ଼ିଶାକୁ 5,102 କୋଟି ଟଙ୍କା ପ୍ରଦାନ କରାଯାଇଛି, କିନ୍ତୁ ବହୁ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଉନଥିବାରୁ କାମ ଅଧାରେ ଅଟକି ରହିଛି। ତେଣୁ ଜମି ଯୋଗାଇ ଦେବାରେ ରାଜ୍ୟ ସରକାର ସହଯୋଗ କରନ୍ତୁ ବୋଲି ଉଭୟ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ରାଜେନ ଗୋହାଇ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। प्रायोरिटी में लाया है। पूर्वोत्तर भारत का डेवलप इंफ्रास्ट्रक्चर डेवलपमेंट के लिए जो भी प्रावधान या जो भी करना चाहिए उसके लिए हमें प्रतिबद्ध है और उसका व्यवस्था कर रहे हैं। हमारो परम आदरणीय केंद्रीय मंत्री राजेन गोहाई को धन्यवाद जनाऊँची, रेल विभाग को धन्यवाद जनाऊँची। ये नागरिक सुविधा पाई आज महत्वपूर्ण दिवस समस्ते एकाठी है कि ओडिशा को आगू नहीं जबार संकल्पना पाई नरेंद्र मोदी 2017 ओडिशा पाई शेष भेटी पाई प्रधानमंत्री को